ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଏ ଅରଣ୍ୟକୁ ଆସିଅଛି ମା, ମୋ ମାତା କୌଶଲ୍ୟା କୈକେୟୀ ସୁମିତ୍ରା ଦେଇ କହିଥିଲେ ବାବୁରେ ଲକ୍ଷ୍ମଣ ସୀତା ହେଉଛନ୍ତି ତୋର ମା। ସେଇ ଦିନଠାରୁ ମାତା ଭାବି ମନ ମଧ୍ୟ କରିଥିଲି ଦାସତ୍ୱ ଗ୍ରହଣ। ସେଇ ପ୍ରତିଶ୍ରୁତିରେ ଆଜି କି ଶୁଣିଲା ଏଇ କଟୁ ବାକ୍ୟ, ମୁଁ ଆପଣଙ୍କୁ କୁଟୀରରୁ ଛାଡ଼ି ଯାଇପାରିବି ନାହିଁ ଜନନୀ। ସୌମିତ୍ରୀ, ଯଦି ତୁମ ମାତା କହିଥିଲେ ଆଜି ସେଇ ମାତାଙ୍କ ବାକ୍ୟକୁ କିପରି ଅପେକ୍ଷା କରୁଛୁ ସୌମିତ୍ରୀ? କିପରି? ମା ନାହିଁ ମା, ମୁଁ ଆପଣଙ୍କ ପୂର୍ଣ୍ଣ କୁଟୀରରୁ ଛାଡ଼ି ଯାଇପାରିବି ନାହିଁ ଜନନୀ। ଦେବୀ ବାରମ୍ବାର ବୁଝାଇବେ ସତ୍ୟ ଯିବ ନାହିଁ ତ ମନକୁ। ମା ତେବେ ତେବେ ଦେଖ ତମ ଭାତୃ ସ୍ନେହ ମା ଦେଖ ତମ ରାଜକୁଳ ଜନ୍ମ ଦେବୀ ପଶ୍ଚାତ ପଦ